ଝିଅ ବାହାଘରରେ ଯିଏ ବାହା ହେଉଥିବ ତାର ଯେତିକି ଲାଭ ନୁହଁ, ତା ସାନ ଭଉଣୀମାନଙ୍କର ସେତିକି ହିଁ ଲାଭ। ଏକଥା ମୁଁ କାହିଁ କହୁଛି, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ତ ଇଏ ହେଉଛନ୍ତି ହେନା ମ୍ୟାଡ଼ାମ୍, ମାନେ ଜିନା ମ୍ୟାଡ଼ାମ୍ଙ୍କ ବଡ଼ ଭଉଣୀ। ୟାର ଆଉ କିଛି ଦିନ ପରେ ବାହାଘର ହେଇଯିବ। ତ ଇଏ ଯେଉଁଠିକି ତୋରାଣୀ ପିଆରେ ଖାଇବା ପାଇଁ ଯିବ, ଜିନା ବି ଯିବ କି ନାହିଁ? କାରଣ ସିଏ ଗୋଟେ ପଛରେ ବାଛୁରୀଟା ଯେହେତୁ ଅଛି, ତ ତାକୁ ବି ଡାକିକି ନେବେ କି ନାହିଁ ଲୋକ? ସିଏ ବି ଯାଏ। ହେନା ମାନେ ଖାଲି ନାଁକୁ, ମାନେ ହେନା ଯଦି ଥରେ ପ୍ଲେଟ୍ରୁ ପାଟିକି ନେଇଥିବ ଖାଇବା, ଆଉ ଦ୍ୱିତୀୟ ଥର ନେଲା ବେଳକୁ ଆଉ ସେଥିରେ କିଛି ନଥିବ। କାହିଁକିନା ଇଏ ଗୋଟେ ଯେଉଁ ଭଡ଼ାଟିଆ ଯାଇଛି, ଇଏ ତ ସବୁ ଚରି ଯାଇଥିବ, ଆଉ ଆସିବ କୋଉଠୁ? ତ ହେନା ଆଜି ଆସିଥିଲା ଆମ ଘରକୁ ତୋରାଣୀ ପିଆରେ ଖାଇବା ପାଇଁ। ସିଏ ହେଉଛି ପିଓର ଭେଜିଟେରିଆନ୍, ତା ପାଇଁ ହେଇଛି ସାଧା। ଆଉ ଏମାନେ ସବୁ ବାବୁଆଣୀ ଲୋକ, ମାନେ ୟାଙ୍କ ପାଇଁ ହବ ନନଭେଜ୍ ହବ। ନନଭେଜ୍ ନହେଲେ ତ ଭାତ ଯିବନି ନା, ତଣ୍ଟିରୁ ଗଳିବନି ନା। ଆଉ ଆପଣମାନେ ତ ଏଠି ଦେଖିପାରୁଥିବେ କେଉଁ ରେଟ୍ରେ ଖାଇଲେ। ପତର ପୁରା ସଫା, ମାନେ କେହି ବି ଜାଣିପାରିବେନି ସେ ପତର କିଏ ଖାଇଥିଲା ବୋଲି। ତ ଖାଇବା ପିଇବା ସବୁ ସରି ସାରିଲା ପରେ ଆମେ ଚାଲିଲୁ ମୋ ପିଇସି ଝିଅକୁ ଛାଡ଼ିବା ପାଇଁ। କାହିଁକିନା ଆପଣମାନେ ଜାଣିନଥିବେ, ମୋ ପିଇସି ଘର ହେଉଛି ଏଇ ଗାଁରେ। ତ ଆମର ସବୁ ବାରିଆଡ଼ିଆ ହିଁ କାମ। ତମକୁ ଆଜି ପାଇଁ ଲଜ୍ଜା ଏତିକି। ଲାଗୁନି? ଦେଖା ହେବା ନେକ୍ସଟ ଭିଡ଼ିଓରେ।